ସିଧା ସଲ ଆଜ୍ଞା ଏଣା ଦେଖିପାରୁଥିବେ ପରାଗୁଡ଼ା ଯେନ୍ଟାକି ମା ପରାପାଟ ମନ୍ଦିର ସାମ୍ନା ନଈଟା ଦେଖୁନ୍ ଦେଖୁନ୍ ଏହାଣି ଦୁଇଟା ଆକ୍ସିଡ଼େଣ୍ଟ ହେଇଯାଇଛେ ଆଉ ଏଇଟା ବହୁତ ସିରିୟସ୍ ଅଛି ଟ୍ରକ୍ ବାଲା ଡ୍ରାଇଭର ଯିଏକି ପୁରା ରୋଡ଼ର ବ୍ୟାକ୍ସାଇଡ଼କେ ପିଟି ଦେଇଛେ ଆଉ ଟ୍ରକ୍ ବାଲା ଏଇଟା ପଶିଯାଇଛେ ଭିତରରେ ଯେନ୍ଟାକି ବସ୍ ମାନେ ବି ବହୁତ ଜାମ୍ ହେଇଗଲାନ ସେନୁ ଆମ ରିଲାଏନ୍ସ ପେଟ୍ରୋଲଟାକି ସାମ୍ନା ଏଇଟା ଆଗଡ଼ା ଯେନ୍ଟାକି ଟୁଲ୍ ଗେଟ୍ ବାଇପାସ୍ ରୋଡ଼ରେ ଏଇଟା ଘଟଣା ଘଟିଛେ ଦେଖିପାରୁଥିବେ ଏଇଟା ସିଧାସଳଖ ଚିତ୍ର ଆମର ବରଗଡ଼ ଟିଭିରେ ଆପଣମାନଙ୍କୁ ଦେଖା ହେଉଛେ ଏଇଟା ଦେଖୁନ୍ ରାସ୍ତା ଆଜ୍ଞା ଏଇଟା ଦେଖୁନ୍ ଆଜ୍ଞା ହାଇୱା ଇଆଡ଼ୁ ଯାଇଏ ଗାଡ଼ି ପିଟି ଦେଇଏ ଆର୍ ଆମର ବରାଗୁଡ଼ା ଟୁଲ୍ଗେଟ୍ ବାଇପାସ୍ର ରାସ୍ତା ଦେଖୁନ୍ ଏଇଟା କେନ୍ତା କେଚଡ଼ା ହେଇଛେ ଆଉ ଇଆଡ଼ୁ ପୁଲିସ ପ୍ରଶାସନକେ ଯେତେ କହିଲେ ବି ପୁଲିସ ପ୍ରଶାସନ କିଛି ନା ଶୁଣବାର୍ ଆଉ କୁନି କୁନି ଛୁଆ ଯୁଡ଼େ ଏଇଟା ଅଛନ୍ ଆଜ୍ଞା ଆର୍ ଗାଡ଼ି ଦେଖୁନ୍ କେନ୍ତା ହାଇବା କେନ୍ତା ପିଟି ଦେଇଛେ ଇଆଡ଼ୁ ମ୍ୟାଡ଼ମ୍ ଇ ହାଇବା ପିଟିବାର ଅଛନ୍ କାଣା ଦୁଇପଦ କହୁନ୍ କାଣା ସାର୍ ଆମ ଗାଡ଼ି ସାଇଡ଼୍ ଥି ଆଉଥିଲା ତ ସେ ଆସିକି ହର୍ନ ମାରା ହେଉଛି ତଥାପି ଗାଡ଼ି ଦେଇକି ପଳେଇ ଯାଇଛେ ଆଉ ଦେଖୁନ୍ ଆଜ୍ଞା ହାଇବା କେନ୍ତା ଇଏ କୁନି କୁନି ଛୁଆ ଯୁଡ଼େ ବି ଥିଲେ କିଛି ଅସୁବିଧା ଏଇଟା ଦେଖୁନ୍ ରାସ୍ତା ଆଜ୍ଞା ଏଇଟା ଦେଖୁନ୍ ଆଜ୍ଞା ହାଇବା ଇଆଡ଼ୁ ଯାଇଏ ଗାଡ଼ି ପିଟି ଦେଇଏ ଆର୍ ଆମର ବରାଗୁଡ଼ା ଟୁଲ୍ଗେଟ୍ ବାଇପାସ୍ର ରାସ୍ତା ଦେଖୁନ୍ ଏଇଟା କେନ୍ତା କେଚଡ଼ା ହେଇଛେ ଆଉ ଇଆଡ଼ୁ ପୁଲିସ ପ୍ରଶାସନକେ ଯେତେ କହିଲେ ବି ପୁଲିସ ପ୍ରଶାସନ କିଛି ନା ଶୁଣବାର୍ ଆଉ କୁନି କୁନି ଛୁଆ ଯୁଡ଼େ ଏଇଟା ଅଛନ୍ ଆଜ୍ଞା ଆର୍ ଗାଡ଼ି ଦେଖୁନ୍ କେନ୍ତା ହାଇବା କେନ୍ତା ପିଟି ଦେଇଛେ